ଚାଲନ୍ତୁ ପିଲାମାନେ, ଆଜି ଆମେ ଏକ ସୁନ୍ଦର କାହାଣୀଟିଏ ପଢ଼ିବା। କାହାଣୀଟି ହେଉଛି ଗଲାପୁତ୍ର ବାହୁଡ଼ି ନ ଅଇଲା। ଏକଦା ଜଣେ ଖାଉନ୍ଦର ଖୁଆଡ଼ରେ 6ଟି ଗଧ ଥିଲେ। ସେମାନଙ୍କ ମଧ୍ୟରୁ 2ଟି ଛୁଆ ଗଧ, ଅନ୍ୟ 4ଗୋଟି ଭାର ବୋହିବାକ୍ଷମ ଅଟନ୍ତି। ମାଲିକ ଜଣେ ବଣିକ ହୋଇଥିବାରୁ ସେ ଦୂର ସ୍ଥାନକୁ ସେମାନଙ୍କ ପିଠିରେ ମାଲପତ୍ର ଲଦି ନେବା ଆଣିବା କରେ। ଛୁଆ ଯୋଡ଼ିକ ଭିତରେ ଗୋଟିଏ ଅମାନିଆ ଓ ଏକଜିଦିଆ ଟୋକା ଗଧ ଥାଏ। ତାକୁ କୌଣସି କଥାରେ ଯେତେ ଆକଟ କଲେ ମଧ୍ୟ ସେ କାହାର କଥା ଆଦୌ ଶୁଣେ ନାହିଁ। ନାଁଟି ତା'ର ଅବୋଲକରା। ଦିନକର ଘଟଣା, ଅବୋଲକରା ଏକ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ସମସ୍ତଙ୍କୁ କହିଲା। ଆଉ ଅନ୍ୟମାନେ ତା' କଥାର ମାନେ କିଛି ବୁଝି ନ ପାରି ତାକୁ ନ ରହିବାର କାରଣ କ'ଣ ପଚାରିଥିଲେ। ସେ ହଠାତ୍ ବିରକ୍ତି ପ୍ରକାଶ କରି କହିଲା, ତୁମେମାନେ କ'ଣ କିଛି ଜାଣିପାରୁନାହଁ? ଏଠାରେ ମାଲିକ ଆମ ସମସ୍ତଙ୍କୁ ତା' ନିଜ କାମରେ ଅତ୍ୟଧିକ ଖଟାଉଛି, ଅଥଚ ସେହି ତୁଳନାରେ ଖାଇବାକୁ ଯଥେଷ୍ଟ ଖାଦ୍ୟ ଦେଉନାହିଁ। ପ୍ରତିଦିନ ସେ ଯେଉଁ ଦାନା, କୁଣ୍ଡା, ଚୋକଡ଼ ଦେଉଛି, ସେଗୁଡ଼ାକ କ'ଣ କୌଣସି ଜୀବଙ୍କ ପାଟିକୁ ରୁଚିବ? ଛି ଛି, ତାହା ଖାଇବା କଥା ତେଣେ ଥାଉ, ଗନ୍ଧରେ ନାକ ଫାଟି ପଡ଼ୁଛି। ସବୁଜ କଅଁଳ ଘାସ ବଦଳରେ ଆମ ଆଗରେ ପ୍ରତିଦିନ କେବଳ ଶୁଖିଲା ଖଣ୍ଡି କୁଟା ମେଞ୍ଚାଏ ଛିଞ୍ଚି ଦେଉଛି। ଖାଇଲେ ଖାଅ, ନହେଲେ ନାହିଁ। କିନ୍ତୁ ଦିନରାତି ଖଟଣରେ ଟିକିଏ ହେଲେ ବି ବିଶ୍ରାମ ନାହିଁ। ତେଣୁ ମୁଁ ଏ ସ୍ଥାନରେ ରହିବି ନାହିଁ। ସେ ଜାଗା ଛାଡ଼ି ଚାଲିଯିବା ପାଇଁ ପାଦ ଉଠାଇବା ସମୟରେ ତା' ମା' ତାକୁ ଡାକି ପଚାରିଲା, କିରେ ବାପ ଧନ, ତୁ ମୋତେ ଛାଡ଼ି କେଉଁଆଡ଼େ ଯିବୁ? ତୋତେ ଦଣ୍ଡେ ନ ଦେଖିଲେ ମୁଁ କ'ଣ ଜୀବନ ଧରି ରହିପାରିବି? ମା' ତୁଣ୍ଡରୁ କଥା ନ ଶୁଣୁରୁ ଅବୋଲକରା କହିଲା, ନା ମା', ମୁଁ ବର୍ତ୍ତମାନ ଏ ସ୍ଥାନ ଛାଡ଼ି ନିଶ୍ଚୟ ଯିବି। ଆଉ କ୍ଷଣେ ମାତ୍ର ଏଠାରେ ରହିପାରିବି ନାହିଁ। ତୁ ମୋତେ ଦେଖ ମା', ମୁଁ ନ ଖାଇ ନ ପିଇ କେମିତି ଦୁର୍ବଳ ହୋଇଗଲିଣି। ଏହା କହି ସେ ଖୁବ୍ ଜୋରରେ ଦୌଡ଼ି ଚାଲିଗଲା। ମା' ପଛରୁ ଡାକି ଯେତେ କହିଲେ ମଧ୍ୟ ସେ କିଛି ସମୟ ପରେ ତା' ନଜରରୁ ଅଦୃଶ୍ୟ ହୋଇଗଲା। ସେଦିନ ଝାମୁଯାତ୍ରା ଦେଖିବା ପାଇଁ ପଞ୍ଝାଏ ପିଲା ରାସ୍ତାରେ ହସଖୁସି ହୋଇ ଯାଉଥାନ୍ତି। ସେମାନଙ୍କ ପଛେ ପଛେ ଅବୋଲକରା ଚାଲିଥାଏ। ଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ପିଲାଏ କିଛି କିଛି ମନପସନ୍ଦର ଜିନିଷ କିଣୁଥାନ୍ତି। ଜଳଖିଆ ପତ୍ର ଖାଇ ଆନନ୍ଦ ଉପଭୋଗ କରୁଥାନ୍ତି। ସେହି ସମୟରେ ଅବୋଲକରା ମନ ଦୁଃଖରେ ସେମାନଙ୍କ ପାଖରେ ଠିଆ ହୋଇଥାଏ। ଖରାଦିନ ଯୋଗୁଁ ଚାରିଆଡ଼େ ଘାସ ଶୁଖିଯାଇଛି। ଭୋକ ଶୋଷରେ ତା'ର ପେଟ ଜଳୁଥାଏ। ପୁଣି ଏତିକିବେଳେ ତା'ର ମା' କଥା ମନେ ପଡ଼ିଯାଉଥାଏ। ଏହି ସମୟରେ ଗୋଟିଏ ଦୁଷ୍ଟ ପିଲା ନିଜ ପାଖରେ କିଣି ରଖିଥିବା ନେଳି ଚଷମାଟି ମଜା ଉଠାଇବା ପାଇଁ ଅବୋଲକରା ଆଖିରେ ପିନ୍ଧାଇଦେଲା। ତା'ପରେ ଗଧଛୁଆଟି ଚାରିଆଡ଼କୁ ଚାହିଁଲା। ବାଃ, କି କଅଁଳ ସବୁଜ ଘାସ! ତାହା ଖାଇବା ପାଇଁ ତା'ର ଭାରି ଲୋଭ ହେଲା। ତହୁଁ ସେ ମନ ଆନନ୍ଦରେ ଘାସ ଚରିବା ପାଇଁ ନାକ ସଳଖ ସିଧା ଡିଆଁ ମାରି ଦୌଡ଼ିଲା। ନେଳି ଚଷମା ଯୋଗୁଁ ତାକୁ ଚାରିଦିଗରେ ସବୁଜ ଘାସ ଥିବା ପରି ଜଣାପଡ଼ୁଥିଲା। ଆଗରେ ଏକ ନଈ ପଡ଼ିଲା। ତା'ର ଜଳରାଶି ମଧ୍ୟ ସବୁଜ ଦେଖାଯାଉଥିଲା। ସେ ତାହାକୁ ଘାସ ଭାବି ଆନନ୍ଦରେ ଧାଇଁ ଯାଉ ଯାଉ ପ୍ରଖର ଜଳସ୍ରୋତରେ ଭାସିଗଲା। ଆଉ ସେତେବେଳେ ତା'ର ମା' କଥା ମନେ ପଡ଼ି ଆଖିରୁ ଲୁହ ବୋହୁଥାଏ।